এই গ্রহ পিতা ଈଶ୍ୱରଙ୍କ ନାମରେ ପୁତ୍ର ଈଶ୍ୱରଙ୍କ ନାମରେ ପବିତ୍ର ଆତ୍ମାଙ୍କ ନାମରେ ଆମେ ଉତ୍ସର୍ଗ କରିବା ପାଇଁ ଯିବା। ତେଣୁ ଏହା ଏକ ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏହି ଅନୁଗ୍ରହ ଦାନକୁ ତାଙ୍କରି ଦାସମାନେ ଆଉ ପିତା ଈଶ୍ୱରଙ୍କ ନାମକୁ ସ୍ମରଣ କରୁ ଆଉ ତାଙ୍କର ସମସ୍ତ ଆମନ୍ତ୍ରିତ ନିମନ୍ତ୍ରିତ ବନ୍ଧୁମାନଙ୍କ ସହିତରେ ଏବଂ ମଣ୍ଡଳୀ ସାକ୍ଷାତରେ ଏବଂ ତାଙ୍କର ଆଉ ଦାସମାନଙ୍କ ସାକ୍ଷାତରେ ଆଜି ଉତ୍ସର୍ଗ କରିବା ପାଇଁ ଯାଉଥିବାରୁ ଆଜି ଆମେମାନେ ସେମାନଙ୍କ ନିକଟରେ କୃତଜ୍ଞତା ଏବଂ ଆସୁ ଆଜି ଆମେମାନେ ଏହି ଗୃହକୁ ଉତ୍ସର୍ଗ କରିବା ନିମନ୍ତେ ଯିବା। এই সময়ে আসু ଆମେ ଯେତେବେଳେ ଫିତା କାଟିବା ଆଉ ଫିତା କାଟିଲା ପରେ ଆମେ ପିତା ଈଶ୍ୱରଙ୍କ ନାମ ଶୁଣିକି ଗୌରବ କରିବା। ତତ୍ପରେ ଆମେ ତାଳି ମାରିବା। ଯେତେବେଳେ ମୁଁ ଆଲିଆଗୁଡ଼ା ମାଷ୍ଟରର ସହପାଳକ ଭାବରେ ଶ୍ରୀମାନ ପୂଜାରୀ ଏବଂ ନାଥନ ପୂଜାରୀଙ୍କ ଏହି ନୂତନ ଗୃହକୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ପିତା କାଟି ଉଦ୍ଘାଟନ କରୁଛି। ହାଲେଲୁୟା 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 ହାଲେଲୁୟା। ଆମେମାନେ ଧର୍ମଶାସ୍ତ୍ର ଦେଖୁ ମାଥ୍ୟୁ ତାର 16 ଅଧ୍ୟାୟର ଶ୍ରୀମାନ ନମସବର ପୂଜାରୀଙ୍କ ଏହି ଗୃହକୁ ଆଜି ଆମେ ଉଦ୍ଘାଟନ କରିବା ପାଇଁ ଯିବା। ଏହି ସମୟରେ ଆଉ ସହପାଳକ ଭାବେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଏହି ଗୃହକୁ ପିତା କାଟି ଉଦ୍ଘାଟନ କରୁଛି। ପୁନର୍ବାର ଏହି ସମୟରେ ଆମେ এই কঞ্চিକୁ ଖୋଲିବା ପାଇଁ ଯିବା। ତେଣୁ ଲେଖାଯାଏ ଏହି ଦ୍ୱାର ଏପରି ପ୍ରଶସ୍ତ ହେଉ ଯେ ଏହି ଦ୍ୱାରଙ୍କ ଯେତେ ଲୋକ ପ୍ରେମ ସହଭାଗିତା ଏବଂ ତୁମର ଆଦର ଯତ୍ନ ଚାହାନ୍ତି ସେ ସମସ୍ତଙ୍କୁ ସ୍ୱାଗତ କରିପାରିବ। ଏହି ଦ୍ୱାର ଏପରି ସଂକୀର୍ଣ୍ଣ ହେଉ ଯେ ତାହା ସବୁ ପ୍ରକାର ଈର୍ଷା ଗର୍ବ ଘୃଣା ପ୍ରତିରୋଧ ହୋଇ ରହିବ। ଏହାର ପଥକୁ ଏତେ କୋମଳ ହେଉ ଯେ ଯେଉଁମାନେ ଏହି ଦ୍ୱାର ଦେଇ ଆସନ୍ତି ଆଉ ତୁମର ପ୍ରେମ ଅନୁଭବ କରନ୍ତୁ। ହାଲେଲୁୟା ହାଲେଲୁୟା। ମୁଁ ଏତେବେଳେ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଲେନା ମାଷ୍ଟର ପାଳକ ମହୋଦୟ ଆସିବେ ପ୍ରଭୁଙ୍କ ନାମରେ ପରିଚିତ। प्रभु नाम धन्यवाद इस समय निगम पात्र पालक भावरे गजपति पात्र यूनियन सभापति भावरे इस समय श्री जंग पूजारींकर नूतन गृह को इस समय पिता परमेश्वर नाम पुत्र परमेश्वर नाम एवं पवित्र आत्मा परमेश्वर नाम मोचन कर समस्त शैतान समस्त प्रतिबंधक निश्चित नाम मुक्त कंगे सना